ମା ତାରିଣୀଙ୍କ ଚୈତି ପର୍ବରେ ଆମିଷ ଓ ନିରାମିଷ ଦ୍ରବ୍ୟକୁ ବାରଣ ସହିତ ମା ତାରିଣୀଙ୍କ ପୀଠରେ ସାତ ଦିନ ଧରି ସୁନାବେଶରେ ମା ଭକ୍ତଙ୍କୁ ଦର୍ଶନ ଦେବେ। ମା ତାରିଣୀଙ୍କ 86ତମ ଚୈତି ପର୍ବ ପାଇଁ ପ୍ରସ୍ତୁତି ବୈଠକ ମନ୍ଦିର ପରିଚାଳନା କମିଟି ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ପର୍ବରେ ମାଙ୍କର ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦେଖି ଭକ୍ତମାନଙ୍କ ଶୃଙ୍ଖଳା ଦର୍ଶନ ମନ୍ଦିରର ସୁରକ୍ଷା ଓ ଟ୍ରାଫିକ୍ ସମସ୍ତେ ପାଇଁ ପ୍ରସ୍ତୁତି କରାଯାଇଛି। ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ସୁନାବେଶ ସହିତ ମନ୍ଦିର ପରିସରରେ ହୋମଯଜ୍ଞ ଚଣ୍ଡିପାଠ ଭାଗବତ ପାଠ ଆଦି ଅନୁଷ୍ଠିତ ହେବ। ବୈଠକରେ ମାଙ୍କର ଏପ୍ରିଲ 9 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ ବିଶେଷ କରି ପଣା ସଂକ୍ରାନ୍ତି ଉତ୍ସବ କିପରି ସୁଚାରୁରୂପେ ସମ୍ପାଦିତ ହେବ ସେଥିପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଆଉ ବିଶେଷ କରି ମାଙ୍କ ପୀଠରେ ପ୍ରତ୍ୟେକ ଦିନ ମାଙ୍କର ସୁନାବେଶ ସହିତ ଚଣ୍ଡିପାଠ ହୋମଯଜ୍ଞ ସତ୍ୟନାରାୟଣ ପୂଜା ଭାଗବତ ପଠନ କାର୍ଯ୍ୟକ୍ରମ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।